ଏଇଟା କା କଥା ଭାଇ ଏ ମାଉସୀଟା କାଣା କହିଦେଲେ ମୁଁ ବୁଝି ନେଇ ପାରୁଛି ଠିକ ଆଉ ଥରେ ରିପିଟ କରିକି ଶୁଣୁ ଆଚ୍ଛା ଏଇଟା ମତେ ଲାଗୁଛି କି ବିଜେଡି ଦଳର ବିପକ୍ଷରେ କିଛି ଗୋଟେ ରାଲି ଚାଲିଛି ତ ଭାଇ ଯଦି ବିଜେଡି ବିପକ୍ଷରେ ଯଦି ରାଲି କରୁଛନ୍ ତାହେଲେ ଏଇ ଭାଇ ମନା କାହା ଲାଗି କରୁଛନ୍ ଆରେ ଆରେ ନବୀନ ପଟ୍ଟନାୟକ ହାଏ ହାଏ ଆଚ୍ଛା ନବୀନ ପଟ୍ଟନାୟକ ହାଏ ହାଏ ବୋଲେ ଯଦି ବିଜେଡି ଦଳର ବିରୋଧୀ ବାଲିଆ ଖାଏ ଏନ୍ତା କହେସନ୍ ତ ଆଜ୍ଞା ଦେଖୁ ମୁଇଁ ଟିକେ ଜୁମ୍ କରିକି ଦେଖୁଛେ ଆକ୍ଚୁଆଲି ଏଇଟା କିନ୍ ଦଲ ଆଉ କାଥିର୍ ଲାଗି ରାଲି କରୁଛନ୍ ଯେ ନାଇଁ ତ ଇନେ ତ ଲେଖା ହେଇଛି ଅହେତୁକ ଦରଦାମ ବୃଦ୍ଧିର ଲାଗି ଏଖା ଏଇଟା ରାଲି ଚାଲିଛି ଆଜ୍ଞା ତାର ତଲେ ଟିକେ ଜୁମ୍ କରିକି ଦେଖିଦେଉ ଆଚ୍ଛା ଏଇଟା ତଲେ ତ ଲେଖା ହେଇଛି ବିଜୁ ମହିଳା ଜନତା ଦଲ ରାଜ୍ୟବ୍ୟାପୀ ବିକ୍ଷୋଭ ଆରେ ଭାଇ ଇନେ ତ ବିଜୁ ଜନତା ଦଳର ବ୍ୟାନର ଲାଗିଛି ତାର ତଲକେ ତ ଲେଖା ହେଇଛି ଆଜ୍ଞା ବିଜୁ ମହିଳା ଜନତା ଦଳ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ଆରେ ଭାଇ ଏଇଟା ତ ବିଜୁ ଜନତା ଦଳ ଲେଖା ରାଲି ଚାଲିଛି ଆଉ ଯେନ୍ଟାକି ଆମର ତେଲ କିମ୍ବା ପେଟ୍ରୋଲର ଯେନ୍ ଦରଦାମଟା ବଢ଼ିଯାଇଛି ସେ ବିଷୟରେ ତଥାପି ଇନେ ନାରା କାହା ଲାଗି ଚାଲିଛି ଯେ ନବୀନ ପଟ୍ଟନାୟକ ହାଏ ହାଏ ଆରେ ଭାଇ ମିଷ୍ଟେକ୍ ହେଇଗଲା କି ଆଚ୍ଛା ଯଦି ମିଷ୍ଟେକ୍ ହେଇଗଲା ଏଇ ଭାଇଟା ସାମ୍ନାରେ ଯେନ୍ ଯାଉଛନ୍ ବଡ଼ ପୁରୁଖା ନେତା ସେ କାଣା କହୁଛନ୍ ଶୁଣ ଆରେ ରେ ମାନେ ବାଇ ମିଷ୍ଟେକ୍ରେ ତ ଆମର ବୋଧେ କହିଦେଇଛନ୍ ତ ସେଥିଲାଗି ଭାଇଟା କହୁଛନ୍ କି ଧପଡ଼େ ଚପଡ଼େ କରି କହୁଛନ୍ ଭାଇଟା ଟିକେ ଧପଡ଼େ ଚପଡ଼େ କହୁଛନ୍ ଆରେ ଭୁଲ ବଶତଃ ମାଉସୀଟା ଟିକେ କହିଦେଲେ ତ ମଉସାଟା ରାଗି ଯାଇଛନ୍ ବୋଧେ ହେନ୍ତା ହେଇଥିବା ଆଚ୍ଛା ଆଚ୍ଛା ତାରପରେ କାଣା କହୁଛନ୍ ସେ ମହିଳା ଜଣକ ଟିକେ ଶୁଣ ଏବେ ଠିକ କଥାଟେ କହିଲେ ବୋଧେ ଏବେ ଠିକ କଥାଟେ କହିଥିବି ଆଚ୍ଛା ଆଚ୍ଛା ନରେନ୍ଦ୍ର ମୋଦି ହାଏ ହାଏ ଆଚ୍ଛା ଆଗ କହୁଥିଲେ ନବୀନ ପଟ୍ଟନାୟକ ହାଏ ହାଏ ଏବେ ନରେନ୍ଦ୍ର ମୋଦି ହାଏ ହାଏ କାଏଁ ରାଜନୀତିରେ ଭାଇ ନମସ୍କାର ଏ ରାଜନୀତିକେ ରାଜନୀତି କଥାଟା ବୁଝି ଏଖା ନେଇ ପାରିଲି ମୁଇଁ କିଛି କଥା ନାହିଁ ଯଦି ନବୀନ ବାବୁ ହାଏ ଲେଖି ଦେଉଛନ୍ ତ ନବୀନ ବାବୁ କାଣା ବୋଲବେ ହ୍ୟାଲୋ ଆଚ୍ଛା ହ୍ୟାଲୋଟେ କରିଦେବେ ହେନା କାଁ କଥାଟେ ଅଛି ବାଇ ମିଷ୍ଟେକ୍ ସମସ୍ତଙ୍କର ହେଇଯାଇଛି ଯଦି ବା ମିଷ୍ଟେକ୍ ନାଇଁ ସେ ତାହେଲେ କାଁ କଥା ଅଛି ଆଜ୍ଞା ନବୀନ ବାବୁ ହ୍ୟାଲୋ କହିଦେଲେ କୁଟେ ବାଡ଼େ କ୍ଲିୟର ଆଚ୍ଛା ନବୀନ ବାବୁ ଯଦି ନେଇ କହୁଛନ୍ ତାହେଲେ ମୁଇଁ କହିଦେଉଛେ ମୋର ତରଫରୁ ହ୍ୟାଲୋ ତ ଆଜ୍ଞା ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଲାଗିଥିବ ଯଦି ପସନ୍ଦ ଲାଗିଛି ତାହେଲେ ଗୋଟେ ଲାଇକ୍ କରିଦେଉନ୍ ନମସ୍କାର ମୁଇଁ ମନୋଜ ଆପଣମାନଙ୍କୁ ଏନ୍ତା ଚୁଟକୁଲା ଭିଡ଼ିଓ ନେଇକରି ଆସ୍ମି ତ ମୋର ଚ୍ୟାନେଲକେ ଯଦି ସବସ୍କ୍ରାଇବ୍ ନାଇଁ କରବାର ତାହେଲେ ସବସ୍କ୍ରାଇବ୍ କରି ପକାବି ଯଦି ଭିଡ଼ିଓ ପସନ୍ଦ ଲାଗ୍ଲା ତାହେଲେ ସାଙ୍ଗସାଥିକି ଗଲା ସେୟାର କରବାଟା ନାଇଁ ଭୁଲବି ତ ଆଜିର୍ ଲାଗି ରହୁଛେ ସେ ପର୍ଯ୍ୟନ୍ତ ଟାଟା ବାଏ ବାଏ ବନ୍ଦେ ମାତରମ୍ ଜୟ ହିନ୍ଦ।